ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଭେରି ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ମଧ୍ୟ ସୁସ୍ଥ ରୁହନ୍ତୁ। ଆଜି ବହୁତ ଦିନ ପରେ କ'ଣ ନା ଭେଜ୍ ବିରିୟାନୀ ଘରେ ପ୍ରସ୍ତୁତ ହେବ। ସବୁବେଳେ ନନଭେଜ୍ ହୁଏ, କିନ୍ତୁ ଆଜି ଯେହେତୁ ଗୁରୁବାର ଅଛି ଆଉ ତାପରେ ନନଭେଜ୍ ହେବନି ଘରେ, ସେଥିପାଇଁ କ'ଣ ନା ଭେଜ୍ ବିରିୟାନୀ ହେବ। ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଛନ୍ତି, ମୁଁ ଚାଉଳ ବତୁରେଇ ଦେଲି ଟିକେ ଇଏ, ଯେହେତୁ ବିରିୟାନୀ ଚାଉଳଟା ପ୍ରଥମେ ଟିକେ ବତୁରେଇବାକୁ ପଡ଼େ, ସେଥିଲାଗି ଟିକେ ବତୁରେଇ ଦେଇଛି। ଆଉ ଏପଟେ ଘରେ କ'ଣ ନା ଅଳ୍ପ ବହୁତ ଯାହା ପରିବା ଥିଲା, ତାକୁ ମୁଁ ନେଇଛି। ଗାଜର, ଫୁଲକୋବି, ଆଳୁ। ମୋତେ ବିରିୟାନୀରେ କେତେଜଣ ଆଳୁ ପକାନ୍ତି କି ନାହିଁ, କିନ୍ତୁ ମୋତେ ଟିକେ ଭଲ ଲାଗେ, ସେଥିଲାଗି ମୁଁ ଆଳୁ ପକାଇଛି, ବିନ୍ସ ଆଉ କ୍ୟାପ୍ସିକମ୍। ଏପଟେ ପନିର ଯାହା ଥିଲା, ତାକୁ ମୁଁ କାଟିକି ଆଣିଛି। ଏପଟେ ଫ୍ରାଏ କରିଦେବି ଆଉ ପରିବା ମଧ୍ୟ ବି ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ମସଲା ପ୍ରସ୍ତୁତ କରି, ମସଲା ପ୍ରସ୍ତୁତ ହେଇସାରିଲା ପରେ ବିରିୟାନୀ ଆରମ୍ଭ ହେବ। ଆଉ ଏପଟେ କ'ଣ ନା ଯେହେତୁ ଟିକେ ଡେରି ହେଇଗଲାଣି ମୋର, ଏପଟେ କ'ଣ ନା ମୁଁ ଆସିଲି ଟିକେ ଗରମ ପାଣି ଟିକେ ବସେଇଦେବି, କାହିଁକିନା ରାଇସ୍ଟା କରିବା ପାଇଁ ଟିକେ ଡେରି ହେବ। ଆଉ ଗରମ ପାଣି ଏପଟେ ବସେଇ ସାରିଲା ପରେ, ମାନେ ବିରିୟାନୀ ପ୍ରୋସେସ୍ ତ ସମସ୍ତଙ୍କୁ ଅଳ୍ପ ବହୁତ ଜଣା ଅଛି, ମୋତେ ବି ସେଇଥିରୁ ଟିକେ। ଆଉ ଯେହେତୁ ଗରମ ପାଣି ଟିକେ ବସେଇଛି, ସେଥିରେ ପୋଦିନା ପତ୍ର, ଗୋଟା ଗରମ ମସଲା, ତେଜପତ୍ର, ଲେମ୍ବୁ ଟିକେ, ଅଳ୍ପ ଟିକେ ତେଲ ଆଉ ଲୁଣ ନେଇଥିଲି। କାହିଁକିନା ଯେହେତୁ ରାଇସ୍ଟା ଆମର, ରାଇସ୍ଟା କ'ଣ ନା ଟିକେ ନରମ ହେଇଯିବ, ମାନେ ହେଇଗଲେ କ'ଣ ଯାଉ ଯାଉ ହେଇଯାଏ। ସେଥିଲାଗି କ'ଣ ନା ତେଲ ଆଉ ଲେମ୍ବୁ ପକାଇଲେ ଟିକେ ମାନେ ରାଇସ୍ଟା ଏତେ ମାନେ ଜାକି ଜାକି ହୁଏନି। ଏପଟେ କ'ଣ ନା ଆମର ଯେହେତୁ ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ରେ ରୋଷେଇ ହେବ, ସେଥିଲାଗି ମୁଁ ଟିକେ କାଜୁ, ଚାରୁମଗଜ, ଟମାଟୋ, ଜିରା, ଧନିଆ ଏସବୁ ନେଇଥିଲି। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଯାହା ମସଲା ନେବା କଥା ନେଇଥିଲି। ସେଥିରେ କ'ଣ ନା ଟିକେ କରି ପାଉଡ଼ର ବି ମଧ୍ୟ ଆଡ଼୍ କରିଥିଲି, କାହିଁକିନା ଯେହେତୁ ଭେଜ୍ରେ ହେଉଛି, ସେଥିଲାଗି ଟିକେ କରି ପାଉଡ଼ର, ଗରମ ମସଲା ବି ଟିକେ ଆଡ଼୍ କରିଥିଲି। ଏପଟେ ଟିକେ ରାଇସ୍ ମୋର ହେଇ ଆସିଲାଣି। ଆକୁ ମୁଁ କ'ଣ କରିବି, ପ୍ରଥମେ ବାହାର କରିଦେବି। ଆପଣ ଦେଖନ୍ତୁ, ଟିକେ ବି ଟାଣ କରିକି ଆପଣ ସଦାବେଳେ କ'ଣ କରିବେ, ରାଇସ୍ଟାକୁ ବାହାର କରିବେ, ନହେଲେ କ'ଣ ନା ମାନେ ଲାଗିଯାଏ। ଏପଟେ ମୋର ମସଲା ବି ଗ୍ରେଭିଟା ହେଇସାରିଲାଣି। ଆଉ ଗ୍ରେଭି ହେଇସାରିଲାଣି, ମାନେ ଏପଟେ ମୁଁ ଯେଉଁ ଫ୍ରାଏ କରିକି ଯାହା ବି ରଖିଥିଲି ପରିବା, ତାକୁ ଟିକେ ଆଗ ଫାଷ୍ଟ କଷି ସାରିବି। ୟାକୁ କଷି ସାରିଲା ପରେ ଟିକେ ଡେରିରେ କ'ଣ ନା ମୁଁ ପନିର ଆଡ଼୍ କରିବି, କାହିଁକିନା ଆଳୁ ଯେହେତୁ ମୁଁ ପକାଇଛି, ଗାଜରଟା ପକାଇଛି, ଟିକେ ମସଲାଟା ଟିକେ ଗ୍ରେଭିଟାରେ କ'ଣ ନା ତା ସହିତ ଟିକେ ଆଡ଼୍ ହେଇଗଲେ ପନିର ଟିକେ ପକାଇଲେ ଭଲ ଲାଗିବ ଖାଇବା ପାଇଁ। ଏବେ ଯେହେତୁ ହେଇଗଲେ, ଆପଣ ଦେଖୁଛନ୍ତି କେତେ ଜୋରସରେ ଗରମ ମଧ୍ୟ ହେଉଛି। ଖରା ଏବେ 2-3 ଦିନ ହେଲାଣି ବହୁତ ଜୋରସରେ ହେଉଛି। ଆଉ ମୁଁ ଏପଟେ ମାନେ ରୋଷେଇ କରିବା ଭିତରେ ମୋତେ ଏତେ ଜୋରସରେ ଶୋଷ ଲାଗିଲାଣି ଯେ ମାନେ 2ଟା ବଟଲ୍ ପାଣି ମୁଁ ଆଗ ପିଇ ଦେଇଛି। ଇଏ କରି କାହାକୁ ମାନେ ସହଜ ଲାଗେ ରୋଷେଇ କରିବା, କିନ୍ତୁ ମୋତେ ଜମା ବି ସହଜ ଲାଗେନି ରୋଷେଇ କରିବା ପାଇଁ। ଯେହେତୁ ଘରେ ଆଜି କ'ଣ ନା ବନା ହେବ, ଚାଲନ୍ତୁ ବନେଇ ଦେଇଛି। ଆଉ ଯେମିତି ଯାହା ଆସିଛି ବନେଇଛି। ସମସ୍ତଙ୍କୁ କ'ଣ ନା ବିରିୟାନୀ ଟିକେ ମାନେ ଘିଅ ଦେବାଟା ପସନ୍ଦ କରନ୍ତି, କିନ୍ତୁ ମୋତେ ଘିଅ ଭଲ ଲାଗେନି। ସେଥିଲାଗି କ'ଣ ନା ମୁଁ ତେଲ ନେଇଥିଲି ଆଉ ଅଳ୍ପ ଗ୍ରେଭି ଦେଇଛି, ତାପରେ ରାଇସ୍ ଦେଇଛି, ଗ୍ରେଭି ଦେଇଛି, ରାଇସ୍ ଦେଇଛି। ଯେହେତୁ ଆମର ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ ରହୁଛି, ସେଥିପାଇଁ ଓନିଅନ୍ ଟିକେ ଫ୍ରାଏ କରିକି ଦେଇନି, ଏମିତି ହିଁ ବନେଇଥିଲି, ଦେଖୁଛନ୍ତି। ଆଉ ଉପରେ କ'ଣ ନା ବିରିୟାନୀ ମସଲା, ଧନିଆ ପତ୍ର ଆଉ ପୋଦିନା ପତ୍ର, କାଜୁ ବି ଆଡ଼୍ କରିଥିଲି। ଆଉ ଏପଟେ ଅଳ୍ପ ଟିକେ କଲର୍ ବି ଆଡ଼୍ କରିଥିଲି, ଅରେଞ୍ଜ କଲର୍, ରେଡ଼୍ କଲର୍ ବି ଆଡ଼୍ କରିଥିଲି। ବହୁତ ସୁନ୍ଦର ଦେଖାହେଉଥିଲା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ କେମିତି କ'ଣ ମୋ ପ୍ରୋସେସ୍ ଭଲ ଲାଗିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେ। ଆଉ ଏପଟେ ଝିଅ ବି ଖାଇବା ପାଇଁ ମାନେ ବସିଲାଣି, ଯାଉଛି ତାକୁ ଖାଇବାକୁ ଦେବି, ମୁଁ ନିଜେ ବି ଖାଇବି। ଆଉ ବହୁତ ସୁନ୍ଦର ସେ ବି ଭଲ ବିରିୟାନୀ ହେଇଥିଲା। ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।